ବନ୍ଧୁ ଯିବା ଭଞ୍ଜନଗର, ବହୁତ କାମ ସିଆଡ଼େ। କି କାମ ଆପଣ ପଚାରିବେ? ଗଲେ ବଳେ ଜାଣିବେନି। ଦେଖନ୍ତୁ ଲୋକ ପହଞ୍ଚିଲେଣି, ପୁଲିସ ଆଇଲେଣି, ବାଜା ଫାଜା ବାଜିକି ମଇଦାନ ପୁରା ରେଡି। ମେନ୍ ଲୋକ ଏଣ୍ଟ୍ରି ହେଲେ ଏଇଟା କି ପ୍ରଚାର କି? ଆଜ୍ଞା, ଇଏ ପ୍ରଚାର ନୁହେଁ, ଉଦ୍ଘାଟନ ସମାବେଶ। ମାନେ ସାର୍ ଇଆଡ଼ିକି ଉଦ୍ଘାଟନ କାମରେ ଆଇଛନ୍ତି। ଅବଶ୍ୟ ଆଗକୁ ନିର୍ବାଚନ ହେଇନେ, ଯେତେ ପାରୁଛ ସେତେ ଉଦ୍ଘାଟନରେ ମନ ଦେଲେ ଭଲ। ଆଗକୁ ପୁଣି କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଗଲେ ଅସୁବିଧା ହେଇଯିବନି କି? ଛାଡ଼ନ୍ତୁ, ଆମେ ସିଆଡ଼ିକି ନବାନି କଥା, ସିଧା ନଡ଼ିଆ ଭାଙ୍ଗିବା। ଇଏ କ'ଣ ସାର୍, ନଡ଼ିଆ ଭାଙ୍ଗିବା ଆଗରୁ ପକେଟରୁ ପଇସା ବାହାର କଲେଣି? ଆ ଭାଇ, ମାର ତାଳି ଉଠା ତାଳି, ନଡ଼ିଆ ତମେ ଭାଙ୍ଗିକି ପଇସା ଧର, ଆଗକୁ ଚାଲ। ଏଠି ବି ଉଦ୍ଘାଟନ ଫିତା କଟା। ମନ୍ତ୍ରୀ କ'ଣ କହିଲେଣି? ତାଳି କାଇଁ, ଏ ଲୋକ ଗୁରା ବି ତାଳି ଟିକେ ମାନ। ତମର କ'ଣ ଗୋଟେ ମାନେ କମନ୍ ସେନ୍ସ ନାହିଁ? ଗୋଟେ ରେସ୍ପେକ୍ଟ ନାହିଁ? ଆ ମନ୍ତ୍ରୀ ଫିତା କାଟୁଛନ୍ତି, ତାଳି ଫାଳି ମାରିକି କମ୍ପିବ ନା? ଆଉ ଜଣାପଡ଼ିବ କେମିତି ଆ ମନ୍ତ୍ରୀ ଆଇଛନ୍ତି ବୋଲି?